ଆପଣ ଦେଖୁଛନ୍ତି କଲିକତାର ସବୁଠୁ ବଡ଼ ରାକ୍ଷୀ ଷ୍ଟାଇଲ୍। କଲିକତାର ସବୁଠାରୁ ବଡ଼ ରାକ୍ଷୀ ଷ୍ଟାଇଲ୍ ଦେଖନ୍ତି। ସବୁଠୁ ବଡ଼ ରାକ୍ଷୀ ଷ୍ଟାଇଲ୍ କଲିକତାର ଆପଣ ଦେଖୁଛନ୍ତି। ଏସବୁ ଦେଖନ୍ତୁ, ଏସବୁ 2 ଟଙ୍କା 3 ଟଙ୍କା 5 ଟଙ୍କା ବିଭିନ୍ନ ପ୍ରକାରର ରାକ୍ଷୀ ଆପଣ ଦେଖନ୍ତୁ। ଏସବୁ ପିଲାଙ୍କର ସବୁ ଖେଳନା ଭେରାଇଟି ସବୁ ବିଭିନ୍ନ ରକମ ସବୁ ଦେଖିପାରିବେ ଆପଣ। ବିଭିନ୍ନ ପ୍ରକାରର ଦୋଳି ଗଛ ଦେଖନ୍ତୁ। ଏସବୁ ହେଲା ଦୋଳି ନାଟ ସବୁ ଆପଣ ଏସବୁ ନେଇପାରିବେ। ବିଭିନ୍ନ ଭେରାଇଟି ସବୁ ଦେଖନ୍ତୁ। ଦୋଳି ଏସବୁ ଦୋଳି ଯେତେ ପ୍ରକାର ଯେମିତି ଅନୁସାରେ ଆପଣ ନେଇପାରିବେ। ଦୋଳି ଦେଖନ୍ତୁ। ଏସବୁ ଟଙ୍କାଟେ 2 ଟଙ୍କା ଥରେ ଆସନ୍ତୁ ନା ଦେଖନ୍ତୁ। ଏସବୁ କତା ଜିନିଷ ସବୁ ଟଙ୍କାରେ ଦେଖନ୍ତୁ। ଏସବୁ ଦେଖନ୍ତୁ ଏସବୁ ଦୋଳି ଦେଖନ୍ତୁ। ଏସବୁ ଦୋଳି ବିଭିନ୍ନ ପ୍ରକାରର ଦେଖନ୍ତୁ। ଦେଖନ୍ତୁ ବହୁ ରକମର ଦୋଳି ଦେଖନ୍ତୁ। 5 ଟଙ୍କା ସବୁ ଦେଖନ୍ତୁ। ସବୁ ପ୍ରକାର 5 ଟଙ୍କା ଦେଖନ୍ତୁ। ସବୁ ଫ୍ୟାନ୍ସି 5 ଟଙ୍କା 3 ଟଙ୍କା 2 ଟଙ୍କା ଦେଖନ୍ତୁ। ବିଭିନ୍ନ ପ୍ରକାରର ଦୋଳି ସବୁ 1 ଟଙ୍କା 2 ଟଙ୍କା 3 ଟଙ୍କା 5 ଟଙ୍କା ସବୁଥିରେ ଭାଇ ବାଜି ରେଟ୍ ପଡ଼ିଯାଉଛି। ଆରାମସେ ବାଛିପାରିବେ। ଅଫଲାଇନ୍ ଆଣ୍ଡ ଅନଲାଇନ୍ ସୁବିଧା। 5 ଟଙ୍କା 3 ଟଙ୍କା 2 ଟଙ୍କା ଏସବୁ ପିଲାଙ୍କର ପୂଜା ଦେଖନ୍ତୁ। ବିଭିନ୍ନ ରକମର ବିଭିନ୍ନ ଭେରାଇଟିର ଥରେ ଆସନ୍ତୁ, ଦେଖନ୍ତୁ ଏବଂ ନିଅନ୍ତୁ। ଆନନ୍ଦ ନିଅନ୍ତୁ। କିଣନ୍ତୁ। 5,000 ଟଙ୍କା ନହେଲେ ବିକନ୍ତୁ 20,000 ଟଙ୍କା। ଦେଖନ୍ତୁ ଏଇ ଗୋଟେ ଭେରାଇଟି ମାତ୍ର 5 ଟଙ୍କାରେ। ମାତ୍ର 5 ଟଙ୍କାରେ ଆଜ୍ଞା 5 ଟଙ୍କା।